ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆର୍ ଗୋଟେ ନୂଆ ଭିଡ଼ିଓକେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଇହାଦେ ବର୍ତ୍ତମାନ ସୁଭଦ୍ରା ଯୋଜନାର 3 ନମ୍ବର କିସ୍ତିକେ ନେଇକରି ଆସିଲା ଗୋଟେ ବଡ଼ ଖବର। ବହୁତ ଜଲ୍ଦି ମହିଳାଙ୍କର ଆକାଉଣ୍ଟକେ ଆସବାର୍କେ ଯାଉଛେ ସୁଭଦ୍ରା ଟଙ୍କା। ଆଜି ଆମେ ସବୁ ଡିଟେଲ୍ସ ଜାନମା, ସୁଭଦ୍ରା ଯୋଜନାକେ ନେଇକରି କାଣା ରହିଛେ ନୂଆ ଅପଡେଟ୍ ଆରୁ କେବେ ମିଲବା 3 ନମ୍ବର କିସ୍ତି। ଭିଡ଼ିଓକେ ନିହାତି ଭାବେ ଲାଷ୍ଟ ତକ୍ ଦେଖୁନ୍, ସବୁ ଜାଣିପାରବେ। ଆପଣମାନେ ଜାଣିଥିବେ, ସୁଭଦ୍ରା ଯୋଜନାର ଦୁଇଟା କିସ୍ତି ହିତାଧିକାରୀଙ୍କର ଖାତାକେ ଆସି ସାରିଛେ। ଦୁଇଟା କିସ୍ତିରେ ମୋଟ 10,000 ଟଙ୍କା ପାଇସାରିଛନ୍ 1 କୋଟିରୁ ବି ଅଧିକ ମହିଳା ହିତାଧିକାରୀ। ସବୁ ଯୋଗ୍ୟ ହିତାଧିକାରୀଙ୍କର ପାଖକେ ଯେନ୍ତା ପହଞ୍ଚିବା ସୁଭଦ୍ରା ଟଙ୍କା, ସେଥିଲାଗି ସରକାର ଲଗାତାର ଚେଷ୍ଟା ଜାରି ରଖିଛନ୍। ସବୁଠାନୁ ବଡ଼ କଥା ହେଉଛେ, ଆଗ୍କେ ଆରୁ ଫେଜ୍ ବାଇ ଫେଜ୍ ଟଙ୍କା ନି ଆସେନ, ଏକାଥରକେ ସବୁ ହିତାଧିକାରୀଙ୍କର ଖାତାକେ 5000 ଟଙ୍କା ଲେଖାନ୍ ଆସବା। ଏଇଟା ଆପଣମାନେ ଜାନି ରଖୁନ୍। ଆରୁ ଫେଜ୍ ବାଇ ଫେଜ୍ ଯେନ୍ ଟଙ୍କା ଆସୁଥିଲା, ଆରୁ ସେଟା ନି ଆସେନ। ଆପଣମାନେ ଜାଣିଥିବେ, ଇ ସୁଭଦ୍ରା ଟଙ୍କାଟା ଯେନ୍ ବରଷକ ଦୁଇଟା କିସ୍ତି ଆସିଥିସି, ସେଟା ଗୁଟେ କିସ୍ତି ମହିଳା ଦିବସରେ ଆସିଥିସି ଆରୁ ଗୁଟେ କିସ୍ତି ରାକ୍ଷୀ ପୂର୍ଣ୍ଣିମା ଦିନ ଆସିଥିସି। ତ ଆପଣମାନେ ଜାଣିଥିବେ, ରାକ୍ଷୀ ପୂର୍ଣ୍ଣିମାଟା ଶ୍ରାବଣ ମାସର ପୁନି ଦିନ ପଡ଼ିଥିସି। ତ ଏଇଟା ହେଲା ଅଷାଢ଼ ମାସ। ତ ଆସବାର ଶ୍ରାବଣ ମାସେ ସୁଭଦ୍ରା ଯୋଜନାର 3 ନମ୍ବର କିସ୍ତି ଟଙ୍କା ସବୁ ଯୋଗ୍ୟ ହିତାଧିକାରୀମାନଙ୍କୁ ମିଲବାର୍କେ ଯାଉଛେ।